ଦାନ କଲେ କିଛି କମିଯିବନି ବନ୍ଧୁ। ଗୋଟେ କାହାଣୀ ଆପଣମାନଙ୍କୁ କହୁଛି, ବହୁତ ଛୋଟ କାହାଣୀଟିଏ। ଯଦି ବୁଝିପାରିଲ ଆପଣଙ୍କ ଜୀବନ ବଦଳିଯିବ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ଗାଁର 2 ଜଣ କୃଷକ ରହୁଥିଲେ। 2 ଜଣ ଏକା କାମ କରନ୍ତି ଆଉ ବହୁତ ପରିଶ୍ରମୀ ଥିଲେ ମଧ୍ୟ। କିନ୍ତୁ 2 ଜଣଙ୍କ ଭିତରୁ ଜଣେ କୃଷକ ପ୍ରାୟ ସମୟରେ କାନ୍ଦୁଥାଏ, କହି ହେଉଥାଏ, ଭଗବାନ ତୁମେ ୟାକୁ ଦେଲନି, ତାକୁ ଦେଲନି, ଜୀବନ ଦେଲ ଯଦି ଏମିତି ଜୀବନ କାହିଁକି ଦେଲ? ଏ କ'ଣ ଜୀବନ? ଏମିତି କହି ସବୁ ସମୟରେ କାନ୍ଦୁଥାଏ। କିନ୍ତୁ ଆଉ ଜଣେ କୃଷକ ସବୁବେଳେ ଖୁସି ମସ୍ତିରେ ରହୁଥାଏ ଆଉ ସବୁବେଳେ ଭଗବାନଙ୍କୁ ହାତ ଯୋଡ଼ୁଥାଏ। ସେମାନଙ୍କର ଦିନେ ମୃତ୍ୟୁ ହୋଇଗଲା। 2 ଜଣ ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନ ସେ 2 କୃଷକଙ୍କୁ କହିଲେ, କୁହ ତୁମର କ'ଣ ଦରକାର? ପ୍ରଥମ କୃଷକ ଭଗବାନଙ୍କୁ ରାଗିକି କହିଲେ, ଭଗବାନ ତୁମେ ମୋତେ କେମିତି ଜୀବନ ଦେଇଥିଲ, ସେଇଟା କ'ଣ ଜୀବନ ଅଟେ? ଯେତେବେଳେ ବି ପଇସା ଆସୁଥାଏ କାହାକୁ ନା କାହାକୁ ଦେବାକୁ ପଡ଼ିଥାଏ। ଏବେ ତୁମେ ମୋତେ ଏମିତି ଜୀବନ ଦିଅ ଯେମିତି ମୁଁ କାହାକୁ କିଛି ଦେବି ନାହିଁ। ସବୁବେଳେ ମୋତେ ମିଳିବା ଦରକାର, ଆସିବା ଦରକାର, ଖାଲି ଆସୁଥିବ। ଭଗବାନ କହିଲେ, ଠିକ୍ ଅଛି, ତୁ ଯା, ତୋର ସବୁ କଥା ଠିକ୍ ହେବ। ଏହାପରେ ଆଉ ଜଣେ କୃଷକ ଭଗବାନଙ୍କ ପାଖକୁ ଆସିଲା। ଭଗବାନ କହିଲେ, ତୁମେ କୁହ ତୁମର କ'ଣ ଦରକାର? କୃଷକ କହିଲା, ଭଗବାନ ତୁମେ ମୋତେ ଏତେ ସୁନ୍ଦର ଜୀବନ ଦେଇଥିଲ, ଆଉ କ'ଣ ମାଗିବି ଆପଣଙ୍କୁ? ଏତେ ସୁନ୍ଦର ଘର ଦେଇଥିଲ, ଏତେ ସୁନ୍ଦର ଗାଁ ଦେଇଥିଲ, ଏତେ ସୁନ୍ଦର ପରିବାର ଦେଇଥିଲ, ଭଲ କାମ ମଧ୍ୟ ଦେଇଥିଲ, ଖାଇବାର ଅସୁବିଧା ନଥିଲା, କେବେ ବି ଭୋକରେ ଶୋଇନାହିଁ। ବାସ୍ ଗୋଟିଏ ଜିନିଷର ଅଭାବ ଥିଲା ମୋ ଜୀବନରେ। ସେ କହିଲା, ପ୍ରତ୍ୟେକ ଦିନ ବହୁତ ଭୋକିଲା ଲୋକ ମୋ ଦୁଆରକୁ ଆସନ୍ତି, କିନ୍ତୁ ମୁଁ ତାଙ୍କୁ ପେଟ ପୂରା ଖାଇବା ଦେଇପାରେ ନାହିଁ। ବାସ୍ ଏତିକି ଜୀବନରେ କର, ଯେମିତି କେହି ଭୋକିଲା ଲୋକ ମୋ ଦୁଆରରୁ ଖାଲି ପେଟରେ ଫେରିବ ନାହିଁ। ବାସ୍ ମୁଁ ଖାଲି ସେମାନଙ୍କୁ ଦେଉଥିବି ଆଉ ଦେଉଥିବି, ସବୁଦିନ ଦେଉଥିବି। ଭଗବାନ କହିଲେ, ଠିକ୍ ଅଛି, ତୋ କଥା ବି ସବୁ ରଖିବି, ତୁ ଯା। 2 ଜଣ ପୁଣି ଜନ୍ମ ହେଲେ ସେଇ ଗାଁରେ। 2 ଜଣ ବଡ଼ ହେଲେ। ପ୍ରଥମ କୃଷକ ଯିଏ କହିଥିଲା ମୁଁ କାହାକୁ କିଛି ଦେବି ନାହିଁ, ଖାଲି ଆସିବ, ସେ ହୋଇଗଲା ସେ ଗାଁର ସବୁଠାରୁ ବଡ଼ ଭିକାରୀ। କେବଳ ତାକୁ ଲୋକମାନେ ହିଁ ପଇସା ଦେବେ, ସେ କାହାକୁ କିଛି ଦେବ ନାହିଁ, ସବୁ କିଛି ମିଳିବ। ଆଉ ଜଣେ କୃଷକ ଯିଏ କହିଥିଲା ମୋ ଦ୍ୱାରରୁ କେହି ଖାଲି ପେଟରେ ଫେରିବ ନାହିଁ, ସେ ହୋଇଗଲା ସେ ଗାଁର ସବୁଠୁ ଧନୀ ଲୋକ। ବନ୍ଧୁ, ଦାନ କଲେ କିଛି କମ୍ ହୋଇଯିବ ନାହିଁ। ଯଦି ଆପଣ ଯେତେ ସାହାଯ୍ୟ କରିବେ ସେତେ ଆପଣଙ୍କୁ କେହି ନା କେହି ସାହାଯ୍ୟ କରିବ। ଦେବାରେ ଯେଉଁ ଆନନ୍ଦ ଥାଏ, ନେବାରେ ନଥାଏ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏଇ ଛୋଟ ଭାଇର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ବନ୍ଧୁ। ଧନ୍ୟବାଦ ବନ୍ଧୁ।